ତମେ ଯଦି ଲାଇଭ ଭିଡିଓ କରୁଛ ତମେ ତାହେଲେ ଦେଖେଇ କାହିଁ ଭିଡିଓ କରୁଛ, ଘୋରି ଗାରି ଏଇନା ଭିଡିଓ କରୁନ, ଦେଖେଇ ଭିଡିଓ କରୁଛ, କିଏ କଣ ଲେଖିଦେଲା, ଚାଲ ମାଗେ ତା ଗାଣ୍ଡି ଆଡ଼େ ହିଲଟାକୁ ପୁରେଇବା, ସିଧା ଯାଇ ନା ବାହାରକୁ ପଳ, ସଇଲା ତାକୁ ମାଇଲେଣି ଏଇ ସିଏ ସେଇଠି ମାଗେ ସେ ବାହାର ହଉ ତାର କି ସେ ଟୋକା ବର୍ତ୍ତମାନ ଆସିନା ତା ରାତିରେ ବର୍ତ୍ତମାନ ଗାଣ୍ଡି ବାଣ୍ଡି ମାରିଦେଇନା ଯାଇଛି ନା କ'ଣ ଆଉ, ଯେମିତି ସକାଳେ ଯିଏ ଜାଣିଦେଲା ଆସିନା ହିଲ୍ ପୁରେଇବାକୁ ଯାଇଛି ଭାରି ଆଉ, ସେ ଟୋକା ବଦଳ ଯଦି ମୁଁ ଥାନ୍ତି ତମେ ଯେଉଁ ପାଦରେ ସେ ହିଲ୍ଟା ଯେଉଁ ଖୋଲନି ମୁଁ ସାଙ୍ଗେ ସାଙ୍ଗେ ନେଇ ମୋ ପାଦରେ ପୁରେଇ ଦେଇଥାନ୍ତି, ବୁଲେଇ ଦେଇଥାନ୍ତି, ଖୋଲିକି ଏକାଥରେ ପଛାଡ଼େ ପୁରେଇକି ନା ଚପଲ ଛାଡ଼ିଛି ନା ଗାଣ୍ଡି ମରେଇଥାନ୍ତ, ଚପଲ ଲାଗି ପାଇଥାନ୍ତା, ତାପରେ ଝାଡ଼ା ଫାଡ଼ା ହଗିଥାନ୍ତ କି ରକ୍ତ ଦେବାଥିଲା ଠିକ୍ ନାହିଁ, ଆଜ୍ଞା ଗାଣ୍ଡି ମାରିଲା ଭଳିଆ ତାକୁ ଆଜ୍ଞା ରୋଡ଼ କିଟା ରୋଲ୍ କରୁଛନ୍ତି ଦେଖୁନ, ଖାଲି ମୁଁ ଏଇଟା କି ଆମ ଏପଟ ସେପଟ ଏ ଯେଉଁ କଟକ ଛୁଆ କି ଆମ ଚଦାର ଛୁଆ ହେଇଥାନ୍ତି, ତମ ଜୀବନ ମାଟି ହେଇଥାନ୍ତା। गजब बेइज्जती है।